କି ଭାଗ୍ୟ ମୋର ଯେ ଆଜି ମୁଁ ଘରେ ବସି ବସି ଠାକୁରଙ୍କ ପ୍ରସାଦ ପାଇବି। ସ୍ୱାମୀ ମୋତେ ଫୋନ୍ କଲେ ଯେ ଆଜି ରୋଷେଇ କରିବୁନୁ, ଯେ ଜଗନ୍ନାଥ ଠାକୁରଙ୍କ ପ୍ରସାଦ ମୁଁ ନେଇକି ଆସିଛି, ଆମ ଦୁଇ ଜଣଙ୍କ ଦ୍ୱିପହର ହେଇଯିବ, ଆଉ ରୋଷେଇ କରିବାର ଆବଶ୍ୟକ ନାହିଁ। ଯାହା ହଉ, ମୁଁ କି ପୁଣ୍ୟ କରିଥିଲି, ପାଇଲି ଆଜି ଠାକୁରଙ୍କ ପ୍ରସାଦ। ରୋଷେଇ ବି ମୋତେ କରିବାକୁ ପଡ଼ିବନି। ଦେଖନ୍ତୁ, ସେ କ'ଣ କ'ଣ ଆଣିଛନ୍ତି, ମୁଁ ଦେଖେଇ ଦେଉଛି। ଡାଲମା ଦେଖନ୍ତୁ, ଗୋଟେ ବଡ଼ ଗିନା ତାଟିଆରେ ଏତେ ତାଟିଆ ଡାଲମା। ତାପରେ ଏଠି ଖଟା, ଖଟା, ଖଟାରେ ଟମାଟୋ ଦେଇକି ଖଟା ହେଇଛି। ଆଉ ଦେଖ, ଉଫ୍, କି ବାସ୍ନା ହେଉଛି, ମାନେ ସୁଗନ୍ଧ ପୁରା ମନ ମନ ପୁରା ଭରି ଯାଉଛି। ହେଇଯିବ ଆରାମସେ, ଦୁଇ ଜଣଙ୍କର ହେଇକି ବଳିବ ପୁଣି। ଯାହା ହଉ, ଆଜି ରୋଷେଇ ବନ୍ଦ, ଖାଇବା ମୋତେ ଦେଖୁନ, ହଳଦିଆ ହଳଦିଆ ଭାତ ହେଇଛି, କି ସୁନ୍ଦର ଖାଇବା। ଦ୍ୱିପହର ଆଜି ଖାଇବା। ଯାହା ହଉ, ରୋଷେଇ ଆଜି ବନ୍ଦ। ମୁଁ ଯାଏ ଏବେ ବସିକି ଶୋଇକି ମୋବାଇଲ ଦେଖିବି, ଆଉ କ'ଣ କରିବି?